ଆମେ ଏହା ପୂର୍ବରୁ ଜାଣିଥିଲେ ଜାତିସଂଘରେ ଆମର ଯେଉଁ ପୃଥିବୀର ଜାତିସଂଘରେ ମହିମା ଧର୍ମ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ଅଛି ଯେ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କିନ୍ତୁ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତା ଭିତରୁ ଓଡ଼ିଶା ହେଉଛି ଅନ୍ୟତମ। ଓଡ଼ିଶା ମନ୍ଦିର ମାଳିନ ଓଡ଼ିଶା, ଉତ୍କଳ, କଳିଙ୍ଗ ଏମିତି ଅନେକ ନାମ ତାର ଥିଲେ ବି ସୁଦ୍ଧା ଆମର ଦୁଇ ଜଣ ଓଡ଼ିଆ ଯିଏକି ଜଣେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରର ବିକାଶ ଶିକ୍ଷାର ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକୃତରେ ଯଦି ଆମେ ଓଡ଼ିଆ, ଆମର ଓଡ଼ିଆ ରକ୍ତ ଆମ ଦେହମାନଙ୍କର ଅଛି, ପ୍ରତ୍ୟେକ ମଣିଷମାନଙ୍କରେ, ଆମେ ଆଜି ସେଇଥିପାଇଁ ଗର୍ବିତ ହେବା ଯେ ଆମର ଦୁଇ ଦୁଇ ଜଣ ଓଡ଼ିଆର ଯାଇକି ଆମର କେନ୍ଦ୍ରରେ ଜଣେ ରାଷ୍ଟ୍ରପତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଓଡ଼ିଆ ଯେଉଁ ଭାଷା ତାକୁ ନେଇକି ଆମକୁ ସେ କେଉଁ ଜାଗାରେ ପହଞ୍ଚାଇ ସାରିଛନ୍ତି ଏବଂ ଶିକ୍ଷାର କେତେ ବିକାଶ କରିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କହିଲେ କୌଣସି ଭାଷା ଦ୍ୱାରା କହିହେବନି। କାହିଁକି ନା ପ୍ରକୃତରେ ଆମେ ଓଡ଼ିଆ, ଆମେ କେତେ ନିଷ୍ପେଷିତ ଦଳିତ ହୋଇକି ରହିଥିଲେ ଓଡ଼ିଆ ଭାଷା। ଜାତିସଂଘ ପରେ ହୁଏତ ଆଜି ଭାରତର ପ୍ରତ୍ୟେକ ଜାଗାରେ ଆମର ଦୁଇ ଜଣ ମନ୍ତ୍ରୀ ପ୍ରତ୍ୟେକ ଜାଗାରେ, ଯେଉଁଟାକି ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ତାଙ୍କର ଶପଥ ବେଳେ କହିଥିଲେ ଯେ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଯେଉଁଟାକି ତାଙ୍କର ପ୍ରଥମ ଶପଥ ପାଠରେ ଏ ଶବ୍ଦଟାକୁ ପ୍ରୟୋଗ କରିଥିଲେ। ଆଉ ମହିମାକୁ ସେ ବି ଭୀମଭୋଇଙ୍କ ଦ୍ୱାରା ଯେଉଁ କବିତ୍ୱ ପ୍ରଦାନ କରିଥିଲେ ସେଇଟା ସେ ଲେଖିଥିଲେ ଯେ ମହିମା ଉଠିବ ସାକ୍ଷାତ ମାନିବେ ତ୍ରିପୁର ଜଗତେ। ଆଜ୍ଞା, ଆଜି ତା ସଫଳ ହେବାକୁ ଯାଉଛି ଏବଂ ପ୍ରତ୍ୟେକଙ୍କ ମୁଖରେ ଆଜି ମହିମା ଧର୍ମ ଧର୍ମଭାବ ଜାଗ୍ରତ ହୋଇଛି। ଆଉ ଆମର ଯେଉଁ ଶିକ୍ଷା ମନ୍ତ୍ର ଶିକ୍ଷାର ବିକାଶ ମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାର ଯେଉଁ ବିଶ୍ୱବିଦ୍ୟାଳୟ ସ୍କୁଲ କଲେଜ ସବୁ ଗୁଡ଼ାକର ଯେଉଁ ବିକାଶ କରୁଛନ୍ତି ଶିକ୍ଷାର, ତାହା ହୁଏତ ଅବର୍ଣ୍ଣନୀୟ। ନିଶ୍ଚିତ ଭାବରେ।